ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ, ଆଜି ଆମେ ବନେଇବା ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଆଇଟମ୍, ପଣସ ମଞ୍ଜି ଛେଚା। ଆପଣ ପୂର୍ବରୁ କେବେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣେଇବେ। ପଣସ ମଞ୍ଜିରେ ଭରପୁର ଭାଇଟାମିନ୍ସ ଥାଏ। ଏଥିରେ କ୍ୟାଲସିୟମ୍ ଆଉ ବ୍ଲଡ଼ ସୁଗର ସହିତ ଲଢ଼ିବାର ଶକ୍ତି ବା ଭାଇଟାମିନ୍ସ ଭରପୁର ମାତ୍ରାରେ ଥାଏ। ଏଥିପାଇଁ ମୁଁ ପଣସ ମଞ୍ଜି, ପାଚିଲା ପଣସ ମଞ୍ଜିକୁ ଶୁଖେଇ ନେଇଥିଲି ଖରାରେ। ତାହା ଶୁଖିଗଲା ପରେ ତା ଚୋପାଟା ହାତରେ ଆପଣ ଯଦି ମ୍ୟାଶ୍ କରିବେ ଟିକେ, ସେ ଚୋପାଟା ଧୀରେ ଧୀରେ ଏମିତି ବାହାରିଯିବ। ଆପଣ ଆକୁ ଏମିତି ବି ସିଝେଇ ପାରିବେ। ମୁଁ ଚୋପାଟାକୁ ଛଡ଼େଇ ନେଇଛି। ଦେଖନ୍ତୁ, ସେ ହ୍ୱାଇଟ୍ ଯେଉଁ ଚୋପାଟା, ତାକୁ ଛଡ଼େଇ ନେଇଛି। ତାପରେ ଆମେ ଏଇ ପଣସ ମଞ୍ଜିକୁ ଧୋଇକିନା ପ୍ରେସରରେ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ପ୍ରେସର ବସେଇ ନେଇଛି। ପ୍ରେସରରେ ଆମେ 1 କପ୍ ପାଣି ଦେବା। ବେଶୀ ପାଣି ଦେବା ଦରକାର ନାହିଁ। 1 କପ୍ ପାଣି ଦେବା। ତାପରେ ପଣସ ମଞ୍ଜିକୁ ଆମେ ଭଲକି ଧୋଇକିନା ପ୍ରେସରରେ ଆଡ଼୍ କରିବା। ଏଇଥିରେ ଆମେ କେବଳ ଆଡ଼୍ କରିବା ଲୁଣ। ଲୁଣ ଦେଇକିନା ଆମେ ଆକୁ 2ରୁ 3ଟି ହୁଇସେଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବା। ଯେତେ ଭଲ କି ମ୍ୟାଶ୍ ହେଇଗଲେ ଭଲ। ଦେଖନ୍ତୁ, 3ଟି ହୁଇସେଲ୍ ପରେ ମଞ୍ଜିକୁ ଦେଖନ୍ତୁ, ହାତରେ ଆମେ ମ୍ୟାଶ୍ କଲେ ସେ ଇଜିଲି ମ୍ୟାଶ୍ ହେଇଯାଉଛି। ଟିକେ ଯେଉଁ ହାର୍ଡ଼ ଅଛି, ସେଇଟା ଆପଣ କ'ଣ କରିବେ ନା, ତାକୁ ହେମଦସ୍ତାରେ ହଉ କି ବେଲଣା ବାଡ଼ିରେ ହଉ, ଭଲକି ଛେଚି ନେବେ। ତାପରେ ମୁଁ ଏଠି କଞ୍ଚା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ତାପରେ ମୁଁ ଆକୁ ହେମଦସ୍ତା ବା ଆପଣ ଯେକୌଣସି କୁଟୁଣି ବା ଆପଣ ବେଲଣା ବାଡ଼ିରେ ବି ତାକୁ ଭଲକି କୁଟି ନେବେ। ତାପରେ ମୁଁ ସେଥିରେ ଆଡ଼୍ କରି ନେଉଛି କଞ୍ଚା ପିଆଜ କଟା, ରସୁଣ ଛେଚା ଆଉ କଞ୍ଚା ଲଙ୍କା। ଆକୁ ବେଶୀ ଚିକଣ ଗ୍ରାଇଣ୍ଡ କରିବେନି, ମାନେ ପ୍ଲେନ୍ କରିବେନି। ଟିକେ ଏଥିରେ ଖଦଡ଼ ଥିଲେ ତା ଟେଷ୍ଟଟା ଆପଣଙ୍କ ମାଉଥରେ ଗୋଟେ ଅଲଗା ଟାଇପ୍ର ଫିଲ୍ ଦେବ, ବହୁତ ଭଲ ଲାଗିବ। ତାପରେ 1 ଟିସ୍ପୁନ୍ କଞ୍ଚା ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରୁଛି। ତାପରେ ଭଲ କିନା ଆପଣ ସବୁକୁ ମିକ୍ସ କରିନେବେ। ଏଟା ଏତେ ସିମ୍ପଲ୍, ମତଲବ ସ୍ପାଇସି ଫ୍ରି ଆଉ ଦେହ ପାଇଁ ବହୁତ ହେଲ୍ଦି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମର ସୁପର ଡିଲିସିୟସ୍ ପଣସ ମଞ୍ଜି ଛେଚା ସମ୍ପୂର୍ଣ୍ଣ ରେଡ଼ି। ଆପଣ ଖାଲି ଏଇଟାକୁ ଗରମ ଭାତରେ ବି ଖାଇପାରିବେ। ଆଉ ଖରାଦିନେ ଆମେ ଓଡ଼ିଶାରେ ତ ସମସ୍ତେ ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପଖାଳ ସାଙ୍ଗରେ ବି ଏଇଟା ଗୋଟେ ସାଇଡ଼୍ ଡିଶ୍ ହେଇପାରିବ। ଆପଣ ଖାଲି ଏଇଠି ଉପରୁ ଆଡ଼୍ କରିପାରିବେ ଅଳ୍ପ ସଲ୍ଟ, କାହିଁକିନା ଆମେ ପୂର୍ବରୁ ସଲ୍ଟ ଆଡ଼୍ କରିଥିଲେ ବଏଲ୍ କଲାବେଳେ। ଉପରେ ହାଲକା ସଲ୍ଟ ଆଡ଼୍ କରିବେ ଆଉ 1/4 ଲେମନ୍, ଏଥିରେ ଲେମ୍ବୁ ରସ ସ୍କୁଇଜ୍ କରିଦେବେ। ତା ଗୋଟେ ଟ୍ୟାଙ୍ଗି ଟେଷ୍ଟ ଦେବ, ଯେଉଁଟାକି ପାଟିକୁ ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ ମୋ ଷ୍ଟାଇଲରେ, ସିମ୍ପଲ୍ ଗାଁ ଷ୍ଟାଇଲର ପଣସ ମଞ୍ଜି ଛେଚା। ଆଉ କେମିତି ଲାଗିଲା, ମୋତେ କମେଣ୍ଟସ୍ କରିକି ଜଣେଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।